ସମସ୍ତେ ନିଜ ନିଜ ସ୍ୱାର୍ଥ ପାଇଁ କିଛି ନା କିଛି ସମସ୍ତ ପ୍ରଭୁଙ୍କୁ କରିବେ, କିନ୍ତୁ ଆପଣ ଦେଖନ୍ତୁ କିପରି ଆର୍ଯ୍ୟଗଣନା ବହି ଅଛି ମହିଳା ହେଲେ ମା ମାନେ ନାରୀ ସମାଜର ଆର୍ଯ୍ୟ ସମାଜର ଜଣେ ଭିନ୍ନ ରୁଚିର ଜନନୀ ରାଜମାତା କୁନ୍ତି ପ୍ରଭୁଙ୍କୁ ସେ କଣ ମାଗିଲା କହିଲା କାନ୍ଧୁରେ ମୋର କଣ ଦରକାର ତୁ ଶୁଣ। संस्कृत भागवत भगवान व्यास जी आगे कलम कले राजमाता कुंती नटराज कृष्ण को मागुच ये जगत जीवा मी है कृष्ण भगवत मी स्वाद खाना ये दटा तू मम भाग्य तो ये ओई तो पद पंकज ଘର କଣ ଶୋଇବ ଯିଏ ସବୁ ଘରେ ଶୋଇଛ ଜାଣିଛ କେତେ କ୍ଷତି କରିଛ ଆଜି ଯିଏ ଘରେ ଶୋଇଲେ ତାଙ୍କର ବହୁତ ବଡ କ୍ଷତି ହେଇଛି। ଠାକୁର ମୋର କହିଛନ୍ତି ବୋଲେ ମୋ କଥା ନ ଶୁଣି ଯିଏ ଘରେ କମଳ ଘୋଡ଼େଇ ହେଇକି ଶୁଏ ଦିନ ଆସିବ ଦିନ ଆସିବ ସିଏ ଦିନେ ନା ଦିନେ ମୋ ପାଖରେ ପୁଣି ପହଞ୍ଚିବ। ସୁବିଧା ଅସୁବିଧା ଆଜ୍ଞା ସମସ୍ତଙ୍କର ଅଛି। ସିଏ ଯେତେବେଳେ ମୋ ପାଖରେ ପହଞ୍ଚିବ ସେତେବେଳେ ସିଏ ମୋତେ କହିବ ପ୍ରଭୁ ମୋ ପୁଅକୁ କଟକ ମେଡିକାଲ ଡାକ୍ତର ଫେରେଇଦେଲେ କହିଲେ ଯା ତୁ ଠାକୁରଙ୍କ ପାଖରେ ପକେଇଦେବୁ। ସେତେବେଳେ ସିଏ ଆସି ମୋ ପାଖରେ ମୁଣ୍ଡ ବାଡ଼େଇବ ହେ ପ୍ରଭୁ ହେ ନଟରାଜ ହେ ପ୍ରଭୁ ବାଙ୍କ ବିହାରୀ ମୋ ପୁଅକୁ ଡାକ୍ତର ଫେରେଇ ଦେଲେ ଆପଣ ଚାହିଁଲେ ମୋ ପୁଅ ବଞ୍ଚିବ ନହେଲେ ନାହିଁ। ସେଇଦିନ ପ୍ରଭୁ ପଚାରିବେ କିଲୋ ମା ଆରେ ବାପା ସେଦିନ ମୋର ଗୁଣ କୀର୍ତ୍ତନ ତମ ଏ ରାହାସ କୁଞ୍ଜ ପାଖରେ ହଉଥିଲା ତମେ ଶୁଣିଥିଲ ଶୀତ ପ୍ରବଳ ପଡିଛି ଖାଇଦେଇକି ଗୋଟା ଘୋଡ଼େଇକି ଶୋଇପଡ଼ିବ ସେଦିନ କହିବ ଶୋଇପଡ଼ିବ ବୋଲି ଠାକୁରେ ସେଇଦିନ କହିବେ ତୁ ତ ସେଦିନ ମୋ କଥା ନ ଶୁଣିକି ଘରେ ଶୋଇଲୁ ଆଜି ତୁ ଆସିଛୁ ତୋ ପୁଅ କଥା ମୁଁ କାହିଁ ଶୁଣିବି। ତେଣୁ ଆମେ ଯଦି ପ୍ରଭୁର କଥା ଶୁଣିଥିଲା ଠାକୁର ନିଶ୍ଚିତ ଆମ କଥା ଶୁଣିବେ। ଏ କଥା ମୁଁ କହୁନି ଆଜ୍ଞା ଭାଗବତରେ ଜଗନ୍ନାଥ ଦାସ ଲେଖିଲେ କହିଲା ସକଳ କର୍ମ ପରିହରି ମୋତେ ଯେ ଛାୟା କରି ସବୁ ଧନ୍ଦାକୁ ଛାଡି ଦେଇ ଯିଏ ମୋତେ ଆଶ୍ରା କରେ ତା ପରିବାର କେମିତି ଚଳିବ ସିଏ କେମିତି ଭଲରେ ରହିବ ତା ପିଲା କେମିତି ଭଲରେ ରହିବେ ତା ସଂସାର କେମିତି ଭଲରେ ଚଳିବ ସେ ଦାୟିତ୍ୱ ପୁରା ପ୍ରଭୁ କହିଲେ ମୋ କାନ୍ଧରେ ପଡିଛି। ଆମେ ଯଦି ଶ୍ରମ ଦେଇ ପ୍ରଭୁଙ୍କ କଥା ଶୁଣିଥିବା ନିଶ୍ଚୟ ଦିନ ଆସିବ ଠାକୁର ଆମ କଥା ଶୁଣିବେ। ହେ ମା ମାନେ ଯେତିକି ମା ବସିଛ ଶୁଣ ଯିଏ ଘରେ ଶୋଇଲେ ଶୋଇଲେ ତମେ ମାନେ ପୁରାଣ ତୋଷିନୀ ମା ମାନେ ମୋର ବସିଛ ଯେତିକି ବସିଲ ଭାରି ଖୁସି ଲାଗୁଛି। କାଲି କିନ୍ତୁ ମୁଁ ଗାଉଥିଲି ଛତିଆ ପାଖରେ ହାଟ କରନ୍ତା ଚାଲିଥିଲା ବାଦୀପାଲା କାର୍ଯ୍ୟକ୍ରମ 5000 ଲୋକ ସେଠି ଭିଡ଼ ପୁଣି ସବୁଠୁ ବେଶୀ ସଂଖ୍ୟା ହଉଛି ମୋ ମା ମାନଙ୍କର ହେଲେ ଆମ ଏ କଣ ସାରଙ୍ଗପୁର ଏ ସାରଙ୍ଗପୁରରେ କଣ ମା ମାନେ ନାହାନ୍ତି ଅଛନ୍ତି ଆଉ ଲଜ୍ଜାଶୀ ଆସୁନାହାନ୍ତି। ନାଇଁ ନାଇଁ ସେଠି ମା ମାନଙ୍କୁ ତାଙ୍କ ସ୍ୱାମୀ ମାନଙ୍କର ଆକଟ ରୋଗ ହେଲା ଦେଖି ସ୍ୱାମୀ ମାନେ କହିଛନ୍ତି ତୁ ଯଦି ରାହାସ ପାଖକୁ କୁଞ୍ଜ ପାଖକୁ ପାଲା ଦେଖିବାକୁ ଯାଉ ତୋ ଗୋଡ ଛୋଟା କରିଦିଅ ସ୍ୱାମୀ ମାନେ କହିଛନ୍ତି ଯଦି ରେକର୍ଡ ଡ୍ୟାନ୍ସ ହେଇଥାନ୍ତା ସେ ବା ଆଗୁଆ ପଳେଇ ଯାଇଥାନ୍ତା ରେକର୍ଡ ଡ୍ୟାନ୍ସ ହେଇଥିଲେ ଆଗେ ଘର ଛାଡି ପଳେଇ ଆସିଥାନ୍ତି ସେ ଇଣ୍ଟରେଷ୍ଟ ମେଲୋଡି ହେଇଥିଲେ ଆଗେ ପଳେଇ ଆସିଥାନ୍ତି ଆଉ ନାଇଁ ସେଥିରୁ ଯାହା ମିଳିବ ଏ ପାଲାରୁ କଣ ମିଳିବ ସେ ନଡ଼ିଆ ତେଲ ଗୀତରେ ଯୋଉଟା ମିଳିବ ଇଏ ପାଲା ସେଟା ମିଳିବ କଣ ଆଜ୍ଞା ପଳେଇବେ ନା କଣ ହଁ ନାଇଁ ନାଇଁ ଆପଣ ମାନେ ଯେତିକି ବସୁଛନ୍ତି ମାନର ଠାକୁର ଯଦି ଏଠୁ ପଳେଇବେ ତେବେ ଭାଇମାନେ ଯୋଉ ପଦକ୍ଷେପ ନଉଥିଲେ ଯେ ଆର ବର୍ଷକୁ ଆମେ ପାଲା କାର୍ଯ୍ୟକ୍ରମ କରିବୁ ବୋଲି ସେ କେବେ ଆଉ କରିବେନି କାହିଁକି ନା ଆପଣ ମାନେ ଯଦି ନ ବସିବେ ତାହେଲେ ଆଉ କାହିଁ ପାଲା କାର୍ଯ୍ୟକ୍ରମ କରିବେ ଏମିତି ପୂଜା କରିକି ପଳେଇଦେବେ ଆଉ କଣ ନାଇଁ ଆଜ୍ଞା ହରି କଥା ଶୁଣନ୍ତୁ ଆଜ୍ଞା। ତେଣୁ ମା ଲୋ ଯେତିକି ତୁମେ ମାନେ ବସିଛ
सेतिकी वर्ष मु तुमको गोटे कथा पचार सत्य मानव नारायण दरबार कई मिछ कह तमें हिंदू घर कूलबधु सब हे माँ ए तुम्हें मैंने ओषा बार व्रत कर उपवास कर मोर कह मैंने जो दिन ओषा बार व्रत कर उपवास कर सत कह से दिन निज स्वामी की किए सब प्रणाम कर ये जो कई जन माँ सीए भी पल तमे मरम कह किए बच मु मरम कहूनी नहीं माँ तमे तो मंगला ओषा कर स्वामी क्या मरिक ये कौन दिया प्रत्येक श्रीमंत्री नारी मैंने मन रख प्रत्येक जननी मैंने मन रख जड़े सधवा नारी जदि गोटे दिन ओषा व्रत कर उपवास करे आदिन निज स्वामी की प्रणाम न करे हुए कौन जान निज स्वामी गोटे दिन आयुष को से स्त्री नष्ट करे हाँ एगुडा सब जानवा कथा पाला कार्यक्रम एगुडा शुण अन्य कौनसी सांस्कृतिक कार्यक्रम एक एकमात्र गोटे कला हूँ पाला जो थे सामाजिक चेतना मिलता है तो माँ ओषा करी तो बापा को नमस्कार कलानी तो बापार आयुष कमी गला बापा मरी गला यही पाला रु गला तो माँ को बुझे दबो यही ओषा व्रत कले आगे तो बापा को नमस्कार करिवो तापर ओषा पाई तेणु मा मैंने मन रखे आपण मनु संहिता आज्ञा प्रमाण कर पराशर संहिता आपणकर पराशर संहिता मत दिखती मुझ कहूनी आज्ञा कौन कहले शुणु ये जीवित भक्ता स्वामी बंचित थिबा अवस्था रे जेउ नारी उपसम व्रत आचरण उपवास व्रत आचरण करे से दिन निज स्वामी की प्रणाम न करे वे कोण ना आयुष हरयति भर्तुम निज स्वामी पर आयुष को से स्त्री हरण करे खाली सेति कि नहे सा नारी नरकम ब्रजत शेषरे सेई नारी ये नरक को जाता करे तेणु माँ मैंने घर जाऊ समे तो आसवि कह पलाऊ हाँ ठीक अच्छे तुम्हें जिते शीघ्र जीव मु पाला बढ़े देवी कहीं हाँ समस्त आम एम कह घर को जाऊ आस
तेरे आसीबु कहीं क्या आसीबु हाँ माउसी जीबु जो आगे आंधा पड़े जीबु जो दी जा नॉले पड़ा नहीं जा पुरी पड़ा इल माँ मैंने तुम्हें घर को जा मरो मनो नहीं मना